विश्वर शक्तिशाली राष्ट्र आमेरिका रे सरीछि राष्ट्रपति निर्वाचन होईछि पट परिवर्तन व्हाइट हाउस उपरे कब्जा करिछंति रिपब्लिकन डोनाल्ड ट्रंप डेमोक्रेटिक कमला हारिस को एक बड़ व्यवधान रे परास्त करि पुणि थरे क्षमता को फेरिछंति ट्रंप आउ से राष्ट्रपति भाबे क्षमता फेरी पाइबा परे तारा विश्वरे देखा दैछि उत्साह तेबे विश्व सह सारा भारत मध्य आमेरिका निर्वाचन उपरे तीक्ष्ण नजर रखिथिला एक सर्भे रु जणापड़िछि जे भारत काहाकु सपोर्ट करथिला डोनाल्ड ट्रंप को ना कमला हारिस को देशवासी काहाकु राष्ट्रपति प्रार्थी भाबे समर्थन करथिले एहाकु नै एक बड़ खबर वर्तमान सामना को आसिछि ଭାରତର ତିରିଶଟି ରାଜ୍ୟ ମଧ୍ୟରୁ ଅଣତିରିଶଟି ରାଜ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରୁଥିଲେ ହେଲେ ଗୋଟିଏ ରାଜ୍ୟ ତାଙ୍କୁ ସମର୍ଥନ କରୁନଥିଲା ଭାରତ ଚାହୁଁଥିଲା ଆମେରିକାରେ ଜିତନ୍ତୁ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଭାରତର କେବଳ ଗୋଟିଏ ରାଜ୍ୟ ଚାହୁଁଥିଲା ଡୋନାଲ୍ଡ ଟ୍ରମ୍ପ ନୁହନ୍ତି ବରଂ କମଳା ହାରିସ୍ ହୁଅନ୍ତୁ ରାଷ୍ଟ୍ରପତି ଆଉ ସେହି ରାଜ୍ୟ ହେଉଛି ତାମିଲନାଡୁ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଜିତନ୍ତୁ ବୋଲି ଚାହୁଁଥିଲା ତାମିଲନାଡୁ ତେବେ ଗୁଗୁଲ ସର୍ଚ୍ଚ ମ୍ୟାପ୍ ଗୁଗୁଲ ଟ୍ରେଣ୍ଡସରୁ ଏହି ତଥ୍ୟ ଜଣାପଡ଼ିଛି ହାରିସ୍ଙ୍କ ପୈତୃକ ଗାଁ ତାମିଲନାଡୁ ତିରୁଭୁର ଜିଲ୍ଲା ତୁଲାସେନ୍ଦ୍ରପୁରମ୍ ଗାଁରେ ପୂଜାର୍ଚ୍ଚନା ହେଉଥିଲା ଟ୍ରମ୍ପଙ୍କ ପାଇଁ ମଧ୍ୟ ଭାରତର ଅନେକ ଜାଗାରେ ପୂଜାର୍ଚ୍ଚନା ହେଉଥିଲା ଶେଷରେ ହାରିସ୍ଙ୍କଠାରୁ ଏକ ବଡ଼ ବ୍ୟବଧାନରେ ଟ୍ରମ୍ପ ବିଜୟୀ ହୋଇଛନ୍ତି ତେବେ କୁହାଯାଉଛି ଯେ ତାମିଲନାଡୁ ଯିଏକି ଏକମାତ୍ର ରାଜ୍ୟ ଭାବେ କମଳା ହାରିସ୍ଙ୍କୁ ସମର୍ଥନ କରୁଥିଲା ତାହାକୁ ଛାଡ଼ିଦେଇ ଭାରତର ସବୁ ରାଜ୍ୟ ଟ୍ରମ୍ପଙ୍କ ସପକ୍ଷରେ ରହିଥିଲେ ବୋଲି ଖବର ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।